ସମସ୍ତଙ୍କୁ ଏ ବିଷୟରେ ଆଗରୁ ଜଣାଅଛି ଯେ କିଭଳି ଭାବରେ କିଛିଦିନ ତଳେ ଓଡ଼ିଶାର ଜଣେ ନୂଆ ନେତା ବିଜେଡ଼ି ଦଳର ତାଙ୍କର ନୂଆ ନେତା ତାଙ୍କ ନେତୃତ୍ୱରେ ଆମର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ ନେଇକି ତାଙ୍କୁ ପ୍ରବେଶ କରାଇ ତାଙ୍କୁ ତାଙ୍କ ଦ୍ୱାରା ମହାପ୍ରସାଦକୁ ନୂଆ ପ୍ରଚାର କରିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରିଥିଲେ ତାକୁ ନେଇକି ପୁରା ରାଜ୍ୟରେ ପୁରା ଦେଶରେ କ'ଣ ପୁରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ସନାତନୀମାନଙ୍କ ତରଫରୁ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା ସେ ନିର୍ବାପିତ ହେବା ପୂର୍ବରୁ ଗତକାଲି ଏ ଶାସକ ଦଳର କ୍ୟାବିନେଟ୍ରେ ଆଉଥରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ଦୁଇଶହ ଚଉଦ କୋଟି ଟଙ୍କା ଅଧିକ ଖର୍ଚ୍ଚ କରିକି ଆହୁରି ଏ ପାଣ୍ଡିଆନ୍ମାନେ ଆହୁରି ଅଧିକାରୁ ଅଧିକା ସଂଖ୍ୟକ କାମିଆ ଯାନୀମାନଙ୍କୁ ଆଣିକି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଏବଂ ସେହିଭଳି ଗୋମାଂସ ଭକ୍ଷଣକାରୀ ବିଧର୍ମୀମାନଙ୍କୁ ଆଣି ଆମର ପବିତ୍ର ଆରାଧ୍ୟ ଦେବଙ୍କର ମନ୍ଦିରରେ କୁ ଅପବିତ୍ର କରିବା ପାଇଁ ଏ ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଗତକାଲି ତା ପାଇଁ ଓଡ଼ିଶାର ଗରିବ ଜନସାଧାରଣଙ୍କର ଦୁଇଶହ ଚଉଦ କୋଟି ଟଙ୍କା ଟ୍ୟାକ୍ସ ପଇସାକୁ ଜଗନ୍ନାଥ ଐତିହ୍ୟର ପ୍ରଚାର ଏବଂ ପ୍ରସାରଣ ପାଇଁ ଖର୍ଚ୍ଚ କରିବେ ଏ କଥାକୁ ନିଷ୍ପତ୍ତି କରିଛନ୍ତି ବନ୍ଧୁକ ଦୁର୍ଭାଗ୍ୟଜନକ କଥା ଯେ କିଭଳି ଭାବରେ ଏ କଳା ପାହାଡ଼ ସାଜିକି ଆସିଥିବା ଏ ଯେଉଁ ତାମିଲ ନୂଆ ନେତା ଓଡ଼ିଶାର ସଂସ୍କୃତିକୁ ଜଗନ୍ନାଥଙ୍କ ସଂସ୍କୃତିକୁ ଜଗନ୍ନାଥଙ୍କୁ ନ ବୁଝିକି ତାଙ୍କୁ ଗୋଟିଏ ବଜାରର କମୋଡ଼ିଟି ଗୋଟିଏ ବଜାରର ସାମଗ୍ରୀ ଭାବରେ ବ୍ୟବହାର କରିବାକୁ ଯାଉଛନ୍ତି ଏହା ଆମ ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରୁଛି ଆଜି ଆମ ବିଶ୍ୱାସ ଉପରେ ଆଘାତ କରୁଛି ଆମ ଜଗନ୍ନାଥଙ୍କୁ କେବେ ହେଲେ ପ୍ରଚାର ପ୍ରସାରର ଆବଶ୍ୟକତା ନଥିଲା ଆଜି ବି ନାହିଁ ଯିଏ ଜନ୍ମଜାତ ହିନ୍ଦୁ ସିଏ ଜଗନ୍ନାଥଙ୍କର ମହିମାକୁ ବୁଝେ ଏବଂ ସେ ପୁରୀର ମହିମାକୁ ପୁରୀର ଯେଉଁ ପ୍ରମୁଖତାକୁ ସେ ଅନୁଭବ କରେ ଏଇଟା ତା ଡିଏନ୍ଏରେ ଅଛି ତେଣୁ ତାକୁ ପ୍ରଚାର କରିକି ତାକୁ ବଜାରର ସାମଗ୍ରୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଆଜି ସେ ବିଷୟରେ ଆମେ ତାର ଦୃଢ଼ ନିନ୍ଦା କରିବା ସହିତ ଏ ପ୍ରକାର ପ୍ରଚେଷ୍ଟାରୁ ଏ ସରକାର ଏବଂ ଯେଉଁମାନେ ଆଜି କଳା ପାହାଡ଼ ସାଜିକି ଆସିଛନ୍ତି ସେମାନେ କ୍ଷାନ୍ତ ରହିବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଉଛୁ ବନ୍ଧୁଗଣ ଗୋଟେ ନୂଆ ଗାଲ ମାଧବମାନେ ଆଜି ସେ ମନ୍ଦିରର ପୁରା ଇତିହାସକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛନ୍ତି ଇଏ ପାଣ୍ଡିଆନ୍ ଆଉ ପଟ୍ଟନାୟକ ଯେଉଁ ଦୁଇ ଗାଲ ମାଧବ ଆପଣମାନେ ସେ ଗାଲ ମାଧବ କଥା ଶୁଣିଥିବେ ଇନ୍ଦ୍ରଦ୍ୟୁନ୍ନଙ୍କ ଦ୍ୱାରା ଯେଉଁ ମନ୍ଦିର ଗଢ଼ାଯାଇଥିଲା তা না করে যে গাল মাধব চেষ্টা করে আজি এ দুইটি গাল মাধব আজ সে সম্পূর্ণ মন্দিরের ইতিহাস নিজ আত্মপ্রচার ব্যবহার করছেন তুমি আগামী দিনে অধিকারু অধিকা সে কামিয়া জানি মানুষ গোমাংস ভক্ষণকারী মানু বি বিধর্মী মানু সনাতন বিরোধী মানু আনিকি মন্দিরে প্রবেশ করাই এ সম্পূর্ণ সংস্কৃতি নষ্ট ভ্রষ্ট প্রচেষ্টা বন্ধুক সবুঠ বড় দুঃখর কথা এই প্রচেষ্টার তাযোগ কিছু মুষ্টিমেয় সেবায়ত যে জগন্নাথকর সেবা ভুলিকি ଆଜି ପାଣ୍ଡିଆନ୍ ପଟ୍ଟନାୟକଙ୍କର ତୋଷାମଦୀ ସେବାରେ ଲାଗିଛନ୍ତି ସେମାନେ ହେଉଛନ୍ତି ମନ୍ଦିରର ପରମ୍ପରାର ଗୋଟେ ଗୋଟେ କଳଙ୍କ ମୁଁ ହାତ ଯୋଡ଼ିକି ଆଜି ମୁକ୍ତିମଣ୍ଡପକୁ ଅନୁରୋଧ କରୁଛି ସେ ବୟସ୍କ ସେ ବୟୋଜ୍ୟେଷ୍ଠ ବ୍ରାହ୍ମଣ ସମାଜକୁ ଅନୁରୋଧ କରୁଛି ଆପଣମାନେ ଦୟା କରିକି ଏଥିରେ ହସ୍ତକ୍ଷେପ କରନ୍ତୁ ମନ୍ଦିରକୁ ବଞ୍ଚାନ୍ତୁ ସଂସ୍କୃତିକୁ ବଞ୍ଚାନ୍ତୁ ସେ ଜଗନ୍ନାଥଙ୍କୁ ଗୋଟିଏ ବଜାରର ସାମଗ୍ରୀ ହେବାରୁ ଆପଣମାନେ ବଞ୍ଚାନ୍ତୁ ସେଭଳି ସେବାୟତମାନେ ଯେଉଁମାନେ ଆଜି ଜଗନ୍ନାଥଙ୍କୁ ବଜାରରେ ବିକ୍ରି କରୁଛନ୍ତି ସେମାନଙ୍କୁ ସେଥିରୁ କ୍ଷାନ୍ତ କରାନ୍ତୁ ତାର ମନ୍ଦିରର ଦେବତ୍ୱ ଏବଂ ଯେଉଁ ଜଗନ୍ନାଥଙ୍କ ସେବା ପାଇଁ ସେମାନଙ୍କର ଜନ୍ମ সাৰ্থক হ'ব সি জন্মৰে কলং লগাটো কিছু ৰাজনেতা ন্যস্ত স্বাৰ্থ নিজস্ব মনোকামনা বন্ধুগণ যোভাৱে সি চৰকাৰ সি প্ৰশা না গোটেই কাঠ খণ্ডেই গোটে কাঠ কণ্ঠই নিযুক্তি করি নিজের সমস্ত স্বার্থক চরিতার্থ করু আমি তাগিদ করছু যে তাভি ভাবে কাঠ সাজিকি সেটি তাঁকর রাজনৈতিক গুরুকর স্বার্থক হাসিল করা তা প্রচেষ্টা এ জনসাধারণকে খুব বাধুছি এই যে ଟଙ୍କାକୁ ସେମାନେ ଜଗନ୍ନାଥଙ୍କ ପ୍ରଚାର ପାଇଁ ଚେଷ୍ଟା କରିବା ପାଇଁ କରୁଛନ୍ତି ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ନିଜର ନାଁକୁ ସେ ଗାଲ ମାଧବ ପରି ବ୍ୟବହାର କରିକି ଆଗାମୀ ନିର୍ବାଚନରେ ଜଗନ୍ନାଥ ସଂସ୍କୃତିର ହିତେଇଶୀ ହେବା ଜଗନ୍ନାଥ ହେଉଛନ୍ତି ଅନ୍ୟ କୌଣସି ମନ୍ଦିରର ଦେବତା ଭଳି ନୁହେଁ আমি তা দেবতা ভিবে এ ওিয়া সমাজ জগন্নাথ প্রেমী দেখি না জগন্নাথ হচ্ছেন দারু ব্রহ্ম সি হচ্ছেন মূলপিণ্ড তেণু জগন্নাথ মূলপিণ্ডু কামিয়া যানি সমর্থন আসি যে বিজেডি নেতা ডেই পড়ুটি এ সংস্কৃতি প্রতি ঘোর অপমান তা সহ তা সাংসদ মানে নির্জ ভাব ওয়া সাংসদ অমর পট্টনাক শিক্ষিত ব্যক্তি তোষামদির আজ চরম সীমায় পঞ্চিকি যেভাবে ভাবে যে ওড়শার জগন্নাথ হচ্ছেন স্বয়ং নবীন পট্টনাক মতো লাগুছে এ নিরজ্জতার সে ক্ষ হুতু

তা সহ আজি ওশার জনসাধারণ বিজু জনতা দল মুখ্যমন্ত্রী এবং এই যে পাণ্ডান পট্টনাক গাল মাধ মানে ক্ষমা প্রার্থনা করা কথা যে ভাৱৰে বিগত দিন মানুষ এ মন্দিৰৰ দেবত্ব নষ্ট করি ব্রহ্ম বিভ্রাট ঘটাই রত্ন মন্দির চাবি হজাই দিয়ে ଆଜି ଓଡ଼ିଶାର ସମସ୍ତ ଜଗନ୍ନାଥ ଭକ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛନ୍ତି ରଥଯାତ୍ରାକୁ ବନ୍ଦ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଦରଖାସ୍ତ କରିଥିଲେ ଏବଂ ଗୋଟେ ସମୟରେ ପୁରୀକୁ ଭାଟିକାନ୍ ସିଟି କରିବୁ ବୋଲି କହିକି ପାର୍ଲାମେଣ୍ଟରେ କହିଥିଲେ ଆଜି ଇଏ ବିଜୁ ଜନତା ଦଳ ନିଜକୁ ଓଡ଼ିଆର ଦଳ କହିବାର ସମସ୍ତ ଅଧିକାରକୁ ସେ ହରାଇଛି ଯିଏ ଜଗନ୍ନାଥଙ୍କୁ ଜାଣେ ନାହିଁ ଯିଏ ଜଗନ୍ନାଥଙ୍କୁ ଚିହ୍ନେ ନାହିଁ ଯିଏ ଜଗନ୍ନାଥଙ୍କୁ ଅପମାନ କରେ ସେ କେବେ ହେଲେ ଓଡ଼ିଆଙ୍କ ଦଳ ହୋଇପାରିବ ନାହିଁ ତେଣୁ ଆଜି ଆମେ ଏ ଚେତାବନୀ ଦେଉଛୁ ଯଦି ସେ କାମ୍ୟଜାନି ଘଟଣାର ସମ୍ପୂର୍ଣ୍ଣ ଖୋଳତାଡ଼ ନ ହୁଏ এবং কামিয়াজানি ঘটনা পাই। এ রাজ্য সরকার এবং সে যে পাণ্ডান পট্টনাক সে ক্ষমা প্রার্থনা ন করতে আগামী দিনে যদি এভি ভাবে বিধর্মী মানুষ আনিকি পুনর্বার সে মন্দির দেবত্ব ক্ষুন্ন করার চেষ্টা করা যায় তাহলে ব্যাপক আন্দোলন ভারতীয় জনতা পার্টি গড়ি তোলিব এ রাজ্য সরকার হি দায়ী রহবে জয় জগন্নাথ বন্দে উৎকল জননী जदि आप भल लगा तेब आम चेल्क लाइक, सेयार और सब्सक्राइब करने को जमा भी भूलं